ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମରେ ମୁଁ ଆପଣଙ୍କୁ 5ଟି ପ୍ରଶ୍ନ ପଚାରିବି। ଆପଣ 5ଟିରୁ କେତୋଟି ଉତ୍ତର ଦେଇପାରୁଛନ୍ତି, ଆମକୁ କମେଣ୍ଟ କରି ଜଣାଇବେ। ତେବେ ଚାଲନ୍ତୁ ଯିବା ଆଜିର ପ୍ରଥମ ପ୍ରଶ୍ନକୁ। ପ୍ରଥମ ପ୍ରଶ୍ନ ହେଉଛି, କେଉଁ ଦେଶର ଲୋକମାନଙ୍କ ପରମାୟୁ ବିଶ୍ୱରେ ସବୁଠାରୁ କମ୍? ପ୍ରଶ୍ନଟିକୁ ଆଉ ଥରେ କହିଦେଉଛି, କେଉଁ ଦେଶର ଲୋକମାନଙ୍କ ପରମାୟୁ ବିଶ୍ୱରେ ସବୁଠାରୁ କମ୍? ଏହାର ଉତ୍ତରଟି ହେଉଛି ଜିମ୍ବାବେ ଦେଶର। ପ୍ରଶ୍ନ ନମ୍ବର 2 ହେଉଛି, ତେଲୁଗୁ ଭାଷାର ଅକ୍ଷର ସଂଖ୍ୟା କେତେ? ଯେମିତିକି ଦର୍ଶକ ବନ୍ଧୁ, ଆମ ଓଡ଼ିଆ ଭାଷାରେ ଥାଏ ଯେ 49ଟି, ସେଇଭଳି ତେଲୁଗୁ ଭାଷାର ଅକ୍ଷର ସଂଖ୍ୟା କେତେ? ଏହାର ଉତ୍ତରଟି ହେଉଛି 52ଟି। ପ୍ରଶ୍ନ ନମ୍ବର 3, କେଉଁ ଜୀବର ଗୋଡ଼ରେ କାନ ଅଛି ବା ଗୋଡ଼ ସାହାଯ୍ୟରେ ଶୁଣିପାରେ? ଏହାର ଉତ୍ତରଟି ହେଉଛି ଝିଣ୍ଟିକା। ଝିଣ୍ଟିକା ଗୋଡ଼ ସାହାଯ୍ୟରେ ଶୁଣିପାରେ। ଆଜିର ଚତୁର୍ଥ ପ୍ରଶ୍ନ ହେଉଛି, ଚୀନ ଦେଶର ଗୁରୁ ଦିବସ କେଉଁ ଦିନ ପାଳନ କରାଯାଏ? ଚୀନ ଦେଶର ଗୁରୁ ଦିବସ କେଉଁ ଦିନ ପାଳନ କରାଯାଏ? ଏହାର ଉତ୍ତରଟି ହେଉଛି ସେପ୍ଟେମ୍ବର 28 ତାରିଖ। ସେପ୍ଟେମ୍ବର 28 ତାରିଖ ଦିନ ଚୀନ ଦେଶର ଗୁରୁ ଦିବସ ପାଳନ କରାଯାଏ। ଆଜିର ଶେଷ ପ୍ରଶ୍ନ ବା ପ୍ରଶ୍ନ ନମ୍ବର 5, ହଳଦୀଘାଟ ଯୁଦ୍ଧ କେଉଁ ରାଜାଙ୍କ ମଧ୍ୟରେ ହୋଇଥିଲା? ହଳଦୀଘାଟ ଯୁଦ୍ଧ କେଉଁ ରାଜାଙ୍କ ମଧ୍ୟରେ ହୋଇଥିଲା? ଏହାର ଉତ୍ତରଟି ହେଉଛି ମହାରାଣା ପ୍ରତାପ ଓ ଆକବର। ଏହି ଯୁଦ୍ଧ 1576 ଖ୍ରୀଷ୍ଟାବ୍ଦରେ ହଳଦୀଘାଟ ଠାରେ ହୋଇଥିଲା। ତେବେ ଦର୍ଶକ ବନ୍ଧୁ, ଆଜିର ଜଣା ଅଜଣା କାର୍ଯ୍ୟକ୍ରମରେ ଆପଣ 5ଟିରୁ କେତୋଟି ପ୍ରଶ୍ନର ଉତ୍ତର ଦେଇପାରିଲେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ଜଗନ୍ନାଥ।